ନମସ୍କାର ଭକ୍ତମାନେ। ପୁରାଣ କହେ, ମଣିଷ ଯାହା ଖାଏ, ସେହିପରି ତାଙ୍କର କର୍ମ ଓ ଭାଗ୍ୟ ଗଢ଼ିଯାଏ। ଆପଣ ଜାଣନ୍ତି କି, କେଉଁ ମାଂସ ଖାଇଲେ ମହାପାପ ଲାଗେ, କେଉଁ ମାଂସ ଯମଦଣ୍ଡର କାରଣ ହୁଏ ଏବଂ କେଉଁ ମାଂସ ଜୀବନର ସୁଖ ଶାନ୍ତି ନଷ୍ଟ କରେ? ଆଜିର ଏହି ଭିଡ଼ିଓରେ ପୁରାଣ ଅନୁସାରେ କେଉଁ ମାଂସ ଖାଇଲେ କେଉଁ ପାପ ହୁଏ, 30ଟି ଭୟଙ୍କର ସତ୍ୟ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ଟିପ୍ସଟି ଆପଣଙ୍କ ଚିନ୍ତାଧାରାକୁ ପୁରା ବଦଳାଇ ଦେବ। 1, ଗୋମାଂସ ଖାଇଲେ ମହାପାପ ଲାଗେ। ଏହା ବ୍ରାହ୍ମଣ ହତ୍ୟା ସମାନ ପାପ ବୋଲି ଶାସ୍ତ୍ର କହେ। 2, ଗାଈ ହିଂସା କଲେ ସମଗ୍ର ବଂଶ ଉପରେ ଦୁର୍ଭାଗ୍ୟ ଆସେ ବୋଲି ପୁରାଣରେ ଉଲ୍ଲେଖ ମିଳେ। ନମ୍ବର 3, ମଇଁଷି ମାଂସ ଖାଇଲେ ତମଗୁଣ ବଢ଼େ ଏବଂ ବୁଦ୍ଧି ନଷ୍ଟ ହୁଏ ବୋଲି କୁହାଯାଏ। 4, ଛେଳି ମାଂସ ଅତ୍ୟଧିକ ଭୋଗ କଲେ କ୍ରୋଧ ଓ କାମନା ବଢ଼େ। ନମ୍ବର 5, ଶୁଆର ମାଂସ ଖାଇଲେ ଅଶୁଚ ଭାବ ଆସେ ଓ ମନ ପାପମୟ ହୁଏ। ନମ୍ବର 6, ମୁର୍ଗୀ ମାଂସ ନିୟମ ଭଙ୍ଗ କରି ଖାଇଲେ ଦେବରୋଷ ଲାଗେ। ନମ୍ବର 7, ମାଛ ମାଂସ ବ୍ରତ ଦିନରେ ଖାଇଲେ ବ୍ରତ ଫଳ ନଷ୍ଟ ହୁଏ। ନମ୍ବର 8, ସାପ ମାଂସ ଖାଇଲେ ନାଗଦୋଷ ଲାଗେ ବୋଲି ଗରୁଡ଼ ପୁରାଣ କହେ। ନମ୍ବର 9, କୁକୁର ମାଂସ ଖାଇଲେ ଚାଣ୍ଡାଳ ଯୋନିରେ ଜନ୍ମ ମିଳେ ବୋଲି ଶାସ୍ତ୍ର କହେ। ନମ୍ବର 10, ବିଲେଇ ମାଂସ ଖାଇଲେ ଘରେ ଅଶାନ୍ତି ବଢ଼େ। ନମ୍ବର 11, ଘୋଡ଼ା ମାଂସ ଖାଇଲେ ପୂର୍ବ ଜନ୍ମର ପୁଣ୍ୟ ନଷ୍ଟ ହୁଏ। 12, ହାତୀ ମାଂସ ଖାଇଲେ ରାଜଦଣ୍ଡ ଓ ଭୟଙ୍କର କର୍ମଫଳ ମିଳେ। ନମ୍ବର 13, ହରିଣ ମାଂସ ଖାଇଲେ ତୀର୍ଥଫଳ ନଷ୍ଟ ହୁଏ। ନମ୍ବର 14, ପକ୍ଷୀ ମାଂସ ଖାଇଲେ ମନ ଅସ୍ଥିର ହୁଏ। ନମ୍ବର 15, ବାନର ମାଂସ ଖାଇଲେ ଭଗବାନଙ୍କ ଅପମାନର ପାପ ଲାଗେ। ନମ୍ବର 16, ଉନ୍ଦା ମାଂସ ଖାଇଲେ ଦାରିଦ୍ର୍ୟ ଆସେ ବୋଲି କୁହାଯାଏ। ନମ୍ବର 17, ବେଙ୍ଗ ମାଂସ ଖାଇଲେ ରୋଗ ଓ କଷ୍ଟ ବଢ଼େ। ନମ୍ବର 18, ଗୋହିର ମାଂସ ଖାଇଲେ ଭୟଙ୍କର ସ୍ୱପ୍ନ ଦେଖାଯାଏ। ନମ୍ବର 19, କଚ୍ଛପ ମାଂସ ଖାଇଲେ ଦେବତା ରୋଷ ହୁଅନ୍ତି। ନମ୍ବର 20, ମଗର ମାଂସ ଖାଇଲେ ଜଳଦୋଷ ଲାଗେ। ନମ୍ବର 21, କୀଟପତଙ୍ଗ ମାଂସ ଭୋଗ କଲେ ମନୁଷ୍ୟତ୍ୱ ହ୍ରାସ ପାଏ। 22, ଅତିରିକ୍ତ ମେଣ୍ଢା ମାଂସ ଖାଇଲେ ଆଳସ୍ୟ ବଢ଼େ। ନମ୍ବର 23, ରାତିରେ ମାଂସ ଭୋଜନ କଲେ ଯମଦଣ୍ଡ ମିଳେ। ନମ୍ବର 24, ଅମାବାସ୍ୟାରେ ମାଂସ ଖାଇଲେ ପିତୃଦୋଷ ଲାଗେ। ନମ୍ବର 25, ପୂର୍ଣ୍ଣିମାରେ ମାଂସ ଭୋଗ କଲେ ମନ ଅଶୁଭ ହୁଏ। ନମ୍ବର 26, ଦେବାଳୟ ଯାଇ ମାଂସ ଖାଇଲେ ମହାପାପ ଗଣାଯାଏ। ନମ୍ବର 27, ସନ୍ନ୍ୟାସୀ କିମ୍ବା ବ୍ରତୀ ହୋଇ ମାଂସ ଭୋଗ କଲେ ପାପ ଦୁଇଗୁଣ ହୁଏ। ନମ୍ବର 28, ଭଗବାନଙ୍କ ନାମ ନେଇ ମାଂସ ଖାଇଲେ ଅପରାଧ ଲାଗେ। ନମ୍ବର 29, ଓମ୍ ପୁରାଣ କହେ, ମାଂସ ଭୋଗ ହିଂସା ସମାନ। ନମ୍ବର 30, ଯେ ମଣିଷ ମାଂସ ତ୍ୟାଗ କରେ, ସେ ପୁଣ୍ୟ ଓ ଶାନ୍ତି ଅର୍ଜନ କରେ। ଭକ୍ତମାନେ, ପୁରାଣ କହେ, ହିଂସାର ଭୋଜନ କେବେ ଶାନ୍ତି ଦେଉନାହିଁ, କିନ୍ତୁ ସଂଯମ ଓ ସାତ୍ତ୍ୱିକ ଆହାର ମୋକ୍ଷ ପଥ ଦେଖାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଜ୍ଞାନଦାୟକ ଓ ଚେତନାଦାୟକ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଏପରି ଆଉ ଭୟଙ୍କର ପୁରାଣ ରହସ୍ୟ, କର୍ମ ଓ ପାପ ପୁଣ୍ୟର କଥା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଧର୍ମ, ଜୟ ସତ୍ୟ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। Thanks for watching.